ହାଇୱା ଧକ୍କା ପୁଣି ନେଇଛି ଜୀବନ। ଲୁଇସିଂହାରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ହୋଇଛନ୍ତି। ଭରସୁଜା ରାସ୍ତାର ପତ୍ରାପାଲି ରାଇସ୍ ମିଲ୍ ନିକଟରେ ଶନିବାର ସନ୍ଧ୍ୟା 5ଟା ବେଳେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବାଇକ୍ରେ ଥିବା ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତାହତ ସମସ୍ତେ ବରଗଡ଼ ଜିଲ୍ଲା ଗାଇସିଲେଟ୍ର ବୋଲି ଜଣାପଡ଼ିଛି। ଶନିବାର ସନ୍ଧ୍ୟା ଗାଇସିଲେଟ୍ର ଅମନ ନାୟକ, ରିଭ୍ୟୁ ପାଣ୍ଡେ ଆଉ ଅରୁଣ ବରିହା ବାଇକ୍ରେ ଘରକୁ ଫେରୁଥିଲେ। ପତ୍ରାପାଲି ରାଇସ୍ ମିଲ୍ ନିକଟରେ ଅପରପଟୁ ଦ୍ରୁତଗତିରେ ଆସୁଥିବା ଏକ ଅଜଣା ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ରିଭ୍ୟୁ ପାଣ୍ଡେଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଅନ୍ୟ ଦୁଇ ଜଣଙ୍କୁ ପ୍ରଥମେ ଲୁଇସିଂହା ଓ ପରେ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଲୁଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ମୃତାହତଙ୍କୁ ଡାକ୍ତରଖାନା ପହଞ୍ଚାଇବା ସହ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିନିଧି ଟିଭି।